ପାଇଥାଗୋରୀୟ ତ୍ରୟୀ କ'ଣ? ପାଇଥାଗୋରୀୟ ତ୍ରୟୀ ତିନୋଟି ନମ୍ବର ଯାହାକୁ ପାଇଥାଗୋରୀୟ ଉପପାଦ୍ୟରେ ପୁଟ୍ କଲେ ତାକୁ ସାଟିସ୍ଫାଏ କରିବ। p² + b² = h²। ଏମାନଙ୍କ ମଧ୍ୟରୁ ଯେକୌଣସି ଦୁଇଟିର ମୂଲ୍ୟ ଯଦି ଦେଇଥାଏ ତାହେଲେ ଅନ୍ୟର ମୂଲ୍ୟ ଆମେ ବାହାର କରି ପାରିବା, ସମସ୍ତେ ଏଟା ଜାଣିଥିବ। କିନ୍ତୁ ଯେକୌଣସି ଗୋଟିଏର ଭ୍ୟାଲୁ ଦେଇଥିବ ଅନ୍ୟ ଦୁଇଟି କେମିତି ବାହାର କରିବା ଆସ ଶିଖିବା। ଠିକ ଅଛି। ତ p b ଭିତରୁ ଯଦି କୌଣସିଟା ଦେଇଥାଏ, ମନେକର ସେ ସଂଖ୍ୟାଟି ଅଯୁଗ୍ମ ହେଇଛି, ମନେକର p ର ଭ୍ୟାଲୁ କିମ୍ବା b ର ଭ୍ୟାଲୁ 3, ତ ଅଯୁଗ୍ମ ଯଦି ହେଇଥାଏ ତାହେଲେ କ'ଣ କରିବା ନା ତାର ସ୍କୋୟାର କରିଦେବା। 3 ର ସ୍କୋୟାର କେତେ 9, ତାକୁ ପୁଣି 2 ଦ୍ୱାରା ଡିଭାଇଡ୍ କରିଦେବା। 9/2 କେତେ 4.5, 4.5 ର ଠିକ ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି 4, 4.5 ର ଠିକ ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି 5। ଆମର କ'ଣ ହେଇଗଲା ପାଇଥାଗୋରୀୟ ତ୍ରୟୀ ଗୋଟେ ତିଆରି ହେଇଗଲା 3 4 5। ଠିକ ଅଛି। ସେହିପରି ଯଦି p b ମଧ୍ୟରୁ କୌଣସି ଗୋଟେର ଭ୍ୟାଲୁ ଯଦି ଦେଇଥାଏ 8, ଯୋଉଟା କି ଇଭିନ୍ ଯୁଗ୍ମ ସଂଖ୍ୟା ଯଦି ହୋଇଥାଏ ତାହେଲେ କିପରି ବାହାର କରିବା ନା 8 ର ସ୍କୋୟାର ବାହାର କରିଦେବା 64, 64 କୁ 4 ଦ୍ୱାରା ହରିବା। ଅଯୁଗ୍ମ ଥିଲେ ସ୍କୋୟାର କରିକି 2 ଦ୍ୱାରା ଡିଭାଇଡ୍ କରିବା, ଯୁଗ୍ମ ଥିଲେ ସ୍କୋୟାର କରିକି 4 ଦ୍ୱାରା ଡିଭାଇଡ୍ କରିବା। ଡିଭାଇଡ୍ କଲେ କେତେ ହେଇଯିବ 16, 16 ର ଠିକ ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେତେ 15, ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା 17। ତ ଆମର ଆଉ ଗୋଟେ ପାଇଥାଗୋରୀୟ ତ୍ରୟୀ 8 15 17। ତ ସେହିପରି ଭାବରେ 12 ର ପାଇଥାଗୋରୀୟ ତ୍ରୟୀ ତୁମେ ମାନେ ଆନ୍ସର ଦେବ କମେଣ୍ଟ ବକ୍ସରେ।